ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ଧାମନଗର। ଧାମନଗରରୁ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଲାଇ। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତ ଜାରି ରହିଛି, ଆହୁରି ଅନେକ ସମୟ ଧରି ଜାରି ରହିବ, ଅର୍ଥାତ୍ ଦିନ ଗୋଟାଏ ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନର ତାଜା ଅପଡେଟ୍ ସେଠାରୁ କ'ଣ ଆସୁଛି? ଦେଖନ୍ତୁ, ବର୍ତ୍ତମାନ ଯୋଉ ଧାମନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯାହା ଦେଖିବାକୁ ମିଳୁଛି, ଯୋଉ ବଡ ବଡ ଗଛ ରହିଛି ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯୋଉ ଆରଡି ଯିବା ପାଇଁ ଯୋଉ ରୋଡ ରହିଛି, ଯୋଉ ଧୂସୁରୀ ଅଞ୍ଚଳ ବର୍ତ୍ତମାନ ପାଇଁ ଆମେ ରହିଛୁ, ଏ ଯୋଉ ଧୂସୁରୀରୁ ଆରଡିକି ଯିବା ପାଇଁ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଯୋଉ ଗଛ ଗୁଡିକ, ଯୋଉ ଡାଳ ଗୁଡିକ ସବୁ ଭାଙ୍ଗିକି ପଡିଛି, ତେବେ ଏନେଇ ଯୋଉ ଅଗ୍ନିଶମ ବାହିନୀ ବର୍ତ୍ତମାନ ତାକୁ କେମିତି କଟାଯିବ କଟର ମେସିନ ସାହାଯ୍ୟରେ ତ ଲାଗି ପଡିଛନ୍ତି। ସେପଟରେ ଯୋଉ ଆମର ରହିଛି ତିହିଡି ଟୁ ଧୂସୁରୀ ଯୋଉ ସାହସପୁର ଦେଇକି ଯୋଉ ରୋଡ ଯିବାକୁ, ସେଠି ମଧ୍ୟ ଦେଖିବାକୁ ମିଳିଛି କିଛି ଗଛ ଭାଙ୍ଗି ପଡିଛି, ସେଠି ମଧ୍ୟ ଅଗ୍ନିଶମ ବାହିନୀର ଅପରେସନ ଚାଲିଛି। ମାଧୁରୀ, ନିହାତି ଭାବେ ବର୍ତ୍ତମାନ ସମୟରେ ଯେହେତୁ କୁହାଯାଉଛି ଯେ ବାଲେଶ୍ୱର ଅତିକ୍ରମ କରିସାରିଛି, ବା ଇଏ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କଥା କୁହାଯାଉଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ବର୍ତ୍ତମାନ ବାଲେଶ୍ୱର ଅତିକ୍ରମ କରିସାରିଛି। ରେମୁଣା ବାହାନଗା କଥା କୁହାଯାଉଥିଲା, ରେମୁଣା ବାହାନଗା ଦେଇ ଅତିକ୍ରମ କରିବ, ଆଉ ତାହା ଅତିକ୍ରମ କରିସାରିଛି। ଏବେ କ୍ଷୟକ୍ଷତିର ଆକଳନ କଥା ସମସ୍ତଙ୍କର ମନରେ ରହିଛି ଯେ କ୍ଷୟକ୍ଷତି କିଭଳି ରହିଛି, ବା ଲୋକେ କେତେ ସୁରକ୍ଷିତ ରହିଛନ୍ତି, ତାହା ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ବିଶ୍ୱଜିତ, ସେଠାରେ ଲୋକେ କେତେ ସୁରକ୍ଷିତ ରହିଛନ୍ତି, ବା ସେଠାରେ ଯେଉଁ କ୍ଷୟକ୍ଷତି କଥା କୁହାଯାଉଛି, ବା କ୍ଷୟକ୍ଷତିର କୌଣସି ଆକଳନ କରାଯାଉଛି କି? ନା, ନିଶ୍ଚିତ କହିପାରିବା, କ୍ଷୟକ୍ଷତି ବର୍ତ୍ତମାନ ପାଇଁ ଆକଳନ ନ କରାଯାଇଥିଲା ବେଳେ, କିନ୍ତୁ ନିଶ୍ଚୟ ଲୋକ ଏଠି ସଜାଗ ରହିଛନ୍ତି। ଯୋଉ କାଲି ଗତକାଲି ଯାହା ଦେଖିବାକୁ ମିଳିଥିଲା, ଯୋଉ ବିଭିନ୍ନ ଯୋଉ ସ୍ଥାନାନ୍ତର କରାଯାଇଥିଲା, ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କଥା କହିପାରିବା, ଯୋଉ ସ୍କୁଲ ଗୁଡିକ କହିପାରିବା, 102 ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପରେ ନିୟୋଜିତ କଲାବେଳେ 5ଟି ଯୋଉ ଧାମନଗର ଅଞ୍ଚଳରେ ରହିଛି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ମଧ୍ୟ ତାକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଯୋଉ ଗ୍ରାମାଞ୍ଚଳରେ ଯୋଉ ଲୋକମାନେ ରହିଲେ, ନିଜ ନିଜ ଘରେ ମଧ୍ୟ ରହିଲେ, ସେମାନେ ଆଜି ଯାହା ଦେଖିବାକୁ ମିଳିଛି, ସେମାନେ ମଧ୍ୟ ନିଜ ନିଜ ଘରେ ରହିଥିବା ଦେଖିବାକୁ ମିଳିଛି। କାହିଁକି ନା ଆଜି ଯୋଉ ସକାଳୁ ପ୍ରାୟ 5ଟା ଖଣ୍ଡରୁ ଆରମ୍ଭ ହେଇଛି ପ୍ରବଳ ବର୍ଷା ସହିତ, ଆଜି ପବନ ମଧ୍ୟ ଲାଗି ରହିଛି, ଯାହାଫଳରେ ଲୋକମାନେ ଯୋଉ ମାର୍କେଟ ହଉ କିମ୍ବା ରାସ୍ତା ଉପରକୁ ଆସିପାରୁନାହାନ୍ତି। ମାଧୁରୀ, ନିହାତି ଭାବେ ଲୋକେ କେତେ ସୁରକ୍ଷିତ ଅଛନ୍ତି, ତାହା ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ବିଶ୍ୱଜିତ, ଆମେ ଯେଉଁ ଚିତ୍ର ଦେଖୁଛୁ, ବା ଲୋକଙ୍କୁ ଯେଉଁ ଆମେ ଚିତ୍ର ଦେଖାଉଛୁ, ତ କେଉଁଠି ନା କେଉଁଠି ଯଦିଓ ଏହାର ପ୍ରଭାବ ଟିକେ କମିଛି, କିନ୍ତୁ ପବନର ବେଗ ମଧ୍ୟ ରହିଛି, ବର୍ଷାର ପରିମାଣ ମଧ୍ୟ ଠିକ୍ ସେହି ଢଙ୍ଗରେ ରହିଛି, କିନ୍ତୁ ଅତିକ୍ରମ କରିସାରିଛି। ବାଲେଶ୍ୱର ରେମୁଣା କଥା କୁହାଯାଉଥିଲା, ବା ବାତ୍ୟା ୟାସ୍ ଅତିକ୍ରମ କରିସାରିଛି, ଆଉ ଅନେକ କିଛି କ୍ଷୟକ୍ଷତି ଘଟାଇଛି। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଦେଖନ୍ତୁ ବାଲେଶ୍ୱର ଦୃଶ୍ୟ, କିଭଳି ପୁରା ସହର ଭିତରେ ପାଣି ପଶିଯାଇଛି। ବାଲେଶ୍ୱର ଜଳେଶ୍ୱର ଚିତ୍ର ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ପାଣି ପଶିଯାଇଛି ପୁରା ସହର ଭିତରେ। ଅନେକ ଲୋକ ଯଦିଓ ସେଠାରେ ରହିଛନ୍ତି, କିନ୍ତୁ ପାଣି ଦେଖନ୍ତୁ, କେଉଁଠାରେ ଆଣ୍ଠୁଏ ଲେଖା ପାଣି ତ ଅଣ୍ଟାଏ ଲେଖା ପାଣି ସେଠାରେ ପଶିଯାଇଛି ପାଣି। ଯଦିଓ ଇଏ ହେଉଛି ବାତ୍ୟା ୟାସ୍ର ତାଣ୍ଡବ ରଚିବା ପରେ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା କୁହାଯାଉଥିଲା ଯେ ସମୁଦ୍ରରେ ଜୁଆର 2ରୁ 4 ମିଟର ଉଚ୍ଚରେ ଉଠିବ, ଆଉ ତା ପରବର୍ତ୍ତୀ ସ୍ଥିତି ଦେଖନ୍ତୁ, ଇଏ ହେଉଛି ସାମ୍ନାକୁ ଆସୁଛି ଜଳେଶ୍ୱରରୁ, କିଭଳି ପୁରା ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଦୋକାନ ଘର ଯାହା ବି ରହିଛି ସେଠାରେ, ରାସ୍ତାଘାଟ ପୁରା ସମାନ ହୋଇଯାଇଛି, ପୁରା ପାଣିରେ ମିଶିଯାଇଛି, ବା ପୁରା ଜଳମଗ୍ନ ହୋଇଯାଇଛି ସେହି ଅଞ୍ଚଳ। ଏ ଦୃଶ୍ୟ ସାମ୍ନାକୁ ଆସୁଛି ଜଳେଶ୍ୱରରୁ, ଆପଣମାନେ ଦେଖନ୍ତୁ, ଇଏ ପୁରା ମାର୍କେଟ ଏରିଆ ରହିଛି, ବା ପୁରା ସହର ଏରିଆ ରହିଛି, ଏବଂ ସେଠାରେ କିଭଳି ଦୋକାନ ଘର ଭିତରେ ମଧ୍ୟ ଜଳ ପଶିଛି, ବା ପାଣି ପଶିଛି, ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ବାତ୍ୟା ୟାସ୍ ତାଣ୍ଡବ ରଚିଥିଲା, ଆଉ କିଭଳି ଭାବରେ ସମୁଦ୍ରରୁ ଜୁଆର ଉଠିଛି, ଆଉ ପାଣି ପଶିଛି ପୁରା ସହର ଭିତରକୁ।